ହାଏ, ନମସ୍କାର। ଆଜି ଆସନ୍ତୁ ନା ଗୋଟେ ନୂଆ ଷ୍ଟାଇଲରେ ଚଟନି ବନେଇବା। ଆପଣ ବନାଉଥିବା ଚଟନି ଆଣ୍ଡ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନାଉଥିବା ଚଟନି, ମୁଁ ଜାଣିଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଗୋଟେ ବଡ଼ ଟମାଟୋ, ରସୁଣ, ଟିକେ ଅଦା, ଟିକେ ଜିରା ଆଉ କଞ୍ଚା ଲଙ୍କା। ଆଉ ତା ସାଇଡ଼ରେ ରଖିଛି ବସା, ସାଇଡ଼ରେ ରଖିଛି ଲେମ୍ବୁ ଫାଳେ। ତ ଏବେ ଆମେ କ'ଣ କରିବା? ସବୁ ଜିନିଷ ଗୁଡ଼ାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ବାକି ବସାକୁ ଛାଡ଼ିକି ଆଉ ଲେମ୍ବୁକୁ ଛାଡ଼ିକି ଆମେ ସବୁ ଜିନିଷକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ତ ଏଇଟା ଆମେ ଦୁଇଟା ଲାଷ୍ଟରେ ତାକୁ ପକାଇବା। ମୁଁ କେତେବେଳେ ପକାଉଛି, ଆପଣ ପୁରା ଫୁଲ୍ ଦେଖନ୍ତୁ, ଦେଖିଲେ ସିନା ଜାଣିପାରିବେ। ତ ଏପଟେ ଦେଖନ୍ତୁ, ଥରେ ଆମେ ବୁଲେଇ ସାରିଲା ପରେ ଯେଉଁ ବସାଟାକୁ ରଖିଥିଲି, ଅଳ୍ପ ଦେବା, ବେଶୀ ଦେବାନି, ଅଳ୍ପ ଦେବା। ତ ଦେଇ ସାରିଲା ପରେ ତାପରେ ମୁଁ ଅଳ୍ପ ଟିକେ ଲୁଣ, ସେ ମୁତାବକ ଯେତିକି ମୁଁ ଚଟଣି ମାନେ ନେଇଛି, ଦେଖିକି ମୁତାବକ ଅଳ୍ପ ଟିକେ ଲୁଣ ପକାଇଲି। ଠିକ୍ ଅଛି? ତାକୁ ପକାଇକି ବହୁତ ଭଲ ଭାବରେ ଏବେ ଚାଲନ୍ତୁ, ଏବେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ପୁରାପୁରି ବହୁତ ଭଲ ଭାବରେ ପ୍ଲେନ୍ ହେଇଯିବ। ଥରେ ଏମିତି କରନ୍ତୁ ତ, ତାପରେ ଦେଖିବେ ତ ଖାଇବାରେ ମଜା ଆସିଯିବ। ହେଲା? ତ ଆପଣମାନେ ଏମିତି ନର୍ମାଲ୍ ଖାଲି କରୁଥିବେ ଲେମ୍ବୁ ଲାଷ୍ଟରେ ଚୁପୁଡ଼ିକି, କିନ୍ତୁ ଥରେ ବସା ଦେଇକି ଟିକେ କରିବେ। ତ କରିସାରିଲା ପରେ ବସା ଅଳ୍ପ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତ କରିସାରିଲା ପରେ ବହୁତ ହିଁ ଭଲ ଲାଗିବ। ତାପରେ ଏପଟେ ଦେଖନ୍ତୁ, କରିସାରିଲା ପରେ ଏପଟେ ଲେମ୍ବୁ ଯେଉଁ ଫାଳେ ରଖିଥିଲି, ତାର ମଞ୍ଜି ଗୁଡ଼ାକ ବାହାର କରିଦେଇକି ତାକୁ ଚିପୁଡ଼ି ଦେଲି। ବାସ୍, ବନିଗଲା ଚଟନି। ଏ ଚଟଣିର ଗୋଟେ ଖାସ୍ ରହିଲା କି ବସା। ଠିକ୍ ଅଛି? ଆପଣ ଖାଲି ଏମିତି କରିକି ଖାଆନ୍ତୁ ଆଉ ବସା ଟିକେ ଅଳ୍ପ ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଦେଖିବେ ବହୁତ ମଜା ଆସିବ। ଏଣ୍ଡ ତାକୁ ୟା ସହିତ ଆପଣ ବାସ୍ ବିରିୟାନୀ ସହିତ ଖାଇପାରିବେ, ଭାତ ଡାଲି ଆରାମସେ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ବହୁତ ହିଁ ଭଲ ଲାଗିବ। ଆଉ ଯଦି ଟିକେ ଚଟଣି ଟିକେ ରାଗ ରାଗ ହେଇଥିବ ନା, ଆହୁରି ବହୁତ ଭଲ ଲାଗିବ। ଠିକ୍ ଅଛି? ତ ଏମିତି ଥରେ ଟ୍ରାଏ କରିବେ। And ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଯିବେ ଆଉ କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ। ଥରେ ତ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।